ସକାଳୁ ସକାଳୁ ମୁଁ ଆଜି ବାହାରିଲି ତିତଲାଗଡ଼। ସେଠି ଗୋଟେ ସୁନ୍ଦର ଗାଁ, ସେ ଗାଁ ନାଁ ହେଉଛି ସୁନ୍ଦରମୁଖୀ। ତ ଆପଣମାନଙ୍କୁ ମୁଁ ଆଜି ଦେଖେଇବି ସେ ଗାଁ। ତ ଆପଣମାନେ ବହୁତ କମେଣ୍ଟ କରିଥିଲେ ଯେ ଆମେ ତାଙ୍କ ଗାଁ ଟିକେ ଦେଖିବାକୁ ଚାହୁଁଛୁ। ତ ସେଥିପାଇଁ ଫାଇନାଲି ମୁଁ ଆଜି ବାହାରୁଛି ତାଙ୍କ ଗାଁ। ସକାଳୁ ସକାଳୁ ବହୁତ ଥଣ୍ଡା। ବର୍ତ୍ତମାନ ଆମେ ଏଠି ଟିକେ ରଖି ଚାହା ଟିକେ ପିଇ ଦେଉଛୁ। ଚାହା ପିଇ ସାରିଲା ପରେ ପୁଣି ବାହାରିବା ପୁରା ତିତଲାଗଡ଼। ତ ଚାଲନ୍ତୁ ଭାଇମାନେ, ତ ଆପଣମାନଙ୍କୁ ମୁଁ ଦେଖେଇବି ପୁରା ତିତଲାଗଡ଼। ବର୍ତ୍ତମାନ ଗାଡ଼ି ତ ବହୁତ ସ୍ଲୋ ଚାଲିଛି, କାହିଁକିନା ସକାଳୁ ସକାଳୁ ଥଣ୍ଡା ବର୍ତ୍ତମାନ ବହୁତ ଲାଗୁଛି। ତ ମୁଁ ଫାଇନାଲି ତାଙ୍କ ଗାଡ଼ି ପହଞ୍ଚି ସାରିଛି। ଆଉ ସେଠି ମୋ ଗାଡ଼ି ଲୋଡ଼ ହେଉଛି। ମୁଁ ଗୋଟେ ଟେମ୍ପୁ ଧରି ତାଙ୍କ ଗାଁକୁ ଯାଉଛି। ତାଙ୍କ ଗାଁକୁ ଗୋଟେ ଟେମ୍ପୁ ଯାଉଥିଲା, ସେଇ ଟେମ୍ପୁରେ ଯାଉଛି। ଆଉ ତାଙ୍କ ଗାଁରେ ପହଞ୍ଚିଲେ ମୁଁ ଆପଣମାନଙ୍କୁ ବିଲକୁଲ ତାଙ୍କ ଗାଁ ସମ୍ପୂର୍ଣ୍ଣ ବୁଲେଇକି ଦେଖେଇବି। ଚାଲନ୍ତୁ ଆମେ ତାଙ୍କ ଗାଁ ବୁଲିବା। ଫାଇନାଲି ଆସି ପହଞ୍ଚି ଯାଇଛି ତାଙ୍କ ଗାଁରେ। ତ ଗାଁରେ ବହୁତ ଭଲ ଭଲ ଜାଗା ଅଛି, ଆପଣମାନଙ୍କୁ ଦେଖେଇବି। ତ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟି ମୋର ଅନୁରୋଧ ଶେଷ ପର୍ଯ୍ୟନ୍ତ ଦେଖିବାକୁ। ଚାଲନ୍ତୁ। ସକାଳୁ ସକାଳୁ ବର୍ତ୍ତମାନ ଦେଖନ୍ତୁ ତାଙ୍କର ସବୁ ମାନେ ରାସ୍ତା ସବୁ ଝାଡ଼ୁ ଫାଡ଼ୁ ମାରୁଛନ୍ତି। ତ ଆପଣମାନେ ଦେଖିପାରୁଥିବେ ଗାଁଟା ବହୁତ ଭିଉ ବଢ଼ିଆ ଲାଗୁଛି। ଏଇ ଗାଁର ପଛପଟେ ପୁରା ପାହାଡ଼ ଅଛି, ଏଇଠୁ 2 କିଲୋମିଟର ପାଖାପାଖି ହେବ। ଆଉ କ'ଣ କହିବି ଭାଇ, ତ ଆଜି ମୁଁ ପୁରା ଆପଣମାନଙ୍କୁ ବୁଲେଇବି ଗାଁ। ଚାଲନ୍ତୁ ଭଲକି ଟିକେ ବୁଲି ଦେଖିବା। ଆଉ ସକାଳୁ ଦେଖନ୍ତୁ ଏଠି ଲୋକମାନେ ସବୁ ଯେମିତି ଆମର ଗାଁରେ ଗୋବର କାଢ଼ନ୍ତି ଆଉ ଗାଈ ଫାଇ ସବୁ ଆଣିକି ଦାଣ୍ଡରେ ବାନ୍ଧନ୍ତି, ଏଠି ବି ସେମ୍ ସେଇଭଳି ଭାଇଟି ଜଣେ ମୋତେ ଅନେଇକି ଯାଉଛି ମୁଁ ଭିଡ଼ିଓ କରୁଛି ବୋଲିକି। ତ ଚାଲ ଦେଖିବା ଏଠି ୟାପରେ ଆଉ କ'ଣ ଅଛି ସବୁ ଆମେ ବୁଲି ଦେଖିବା। ଆମର ତ ସେଠି ଧାନ ଅମଳ ଗାଁରେ ସରିଯାଇଛି, ଆଉ ଏଠି ବି ସେମାନଙ୍କର ବି ଧାନ ଅମଳ ସରିଗଲାଣି। ଯେ କୁଟା ସବୁ ସାଇକେଲରେ ବାନ୍ଧିକି ଗାଁକୁ ନେଉଛନ୍ତି, ଭାରରେ ବି ନେଉଛନ୍ତି। ତ ଆପଣମାନଙ୍କୁ ଦେଖେଇଥାନ୍ତି ଭାରରେ ଯେଉଁ ନେଉଥିଲେ ତାଙ୍କର ଗୋଟେ ବଢ଼ିଆ ଲାଗୁଥିଲା, କିନ୍ତୁ ମୁଁ ସେଇଟା ମୁଁ ଆସିବାକୁ ସେ ଭାଇ ଜଣଙ୍କ ଭାର ନେଇ ପଳେଇଲିଣି, ସେଥିପାଇଁ ଆପଣମାନଙ୍କୁ ଦେଖେଇ ପାରିଲିନି। ତ ଆପଣମାନେ ଦେଖିପାରୁଥିବେ ସାଇକେଲରେ ଏମାନେ ବୋହି ବୋହି କେମିତି ନେଉଛନ୍ତି, ସାଇକେଲରେ ଭାରରେ। ଏଠି ଗାଡ଼ି ଫାଡ଼ି ସେମିତି ସୁବିଧା ନାହିଁ, ଯାହା ସବୁ ନିଜେ ପରିଶ୍ରମ କରୁଛନ୍ତି, ନିଜେ ହିଁ ସବୁ କିଛି ନେଇକି ଯାଉଛନ୍ତି। ଚାଲ ଆଉ କ'ଣ ସବୁ ଗାଁରେ ଅଛି ଦେଖିବା। ଏ ପଛରେ ଭାଇ ଜଣକ ଦହିବରା ବିକିବା ପାଇଁ ଆସିଛି, ପୁରା ପାଲ ଫାଲ ଟାଙ୍ଗିକି। ତ ଆମେ ତ ଖାଇଦେଇକି ଆସିଥିଲୁ ବାଟରେ, ସେଥିପାଇଁ ମୁଁ ଆଉ ଖାଇବିନି। ଏଠି ଗୋଟେ ଖାସ୍ ଜିନିଷ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ମାଉସୀ ସବୁ ଆମର ଏଇ ଯେଉଁ ନାଲି ନାଲି ମାଟି ଯେଉଁ ଦେଖାହେଉଛି, ଇଏ ମାଟି ତାଙ୍କ ପଛପଟେ ଯେଉଁ କାନ୍ଥ ଦେଖାଉଥିବେ, କାନ୍ଥ ସବୁ ନିପା ହେଉଛି ଏ ମାଟିରେ ଯେଉଁ ପାଣି ମିଶାଇ। ତା ଦେହରେ ଆଉ ଗୋଟେ କ'ଣ ଜିନିଷ ମିଶା ହେଉଛି, ମିଶାଇ ତାକୁ ପୁରା ଚକୁଟିକି କାନ୍ଥରେ ନିପୁଛନ୍ତି। ନିପିଲା ପରେ କ'ଣ ହେବ, ଯେଉଁ ଆମର କାନ୍ଥ ଯେମିତି ପ୍ଲାଷ୍ଟର ହୁଏ ସେଇ ଟାଇପ୍ର ପ୍ଲାଷ୍ଟର ହେଲା ଭଳିଆ ହେଇଯିବ। ଯେଉଁ ବର୍ଷା ପାଣି ପଡ଼ିବ, ସେ କାନ୍ଥ ଯେମିତି ଆମର ଯେଉଁ ଗାଁରେ ବର୍ଷା ହେଲେ ମାଟି କାନ୍ଥ ସବୁ ଉଖୁଡ଼ିକି ଗଳି ପଡ଼େ, ଏଠି ସେମିତି କିଛି ହେବନି। ଯାହା ପାଣି ହେବ ସେ ପାଣି ସବୁ ବାହାରିଯିବ, ଜମା କାନ୍ଥରେ କିଛି ଅସୁବିଧା ହେବନି। ବହୁତ ବଢ଼ିଆ ଜିନିଷ। ଆପଣମାନେ ଏଠି ଏ ଏରିଆର ସମସ୍ତ କାନ୍ଥ ଦେଖିବେ ଏଇଭଳି ପୁରା ନାଲି, ଆଉ ବହୁତ ଭଲ ଲାଗେ। ତାଙ୍କ ପିଣ୍ଡା ବି ସେଇଭଳିଆ ପ୍ଲାଷ୍ଟର। ଏ ମାଉସୀ ଜଣଙ୍କୁ ମୁଁ କହିଲି ମୁଁ ଟିକେ ଆପଣଙ୍କର ଭିଡ଼ିଓ କରିବି, ବୋଲେ ଭିଡ଼ିଓ କଲେ କ'ଣ ହେବ, ମୁଁ ଆମ ଗାଁରେ ଦେଖେଇବି ତ ତମରି ଭଳିଆ ମୋର ଗୋଟେ ମା' ଅଛି, ଆଉ ମୁଁ ଦେଖେଇବି ଯାଇକି ତମର ଯେଉଁ ମାନେ ଜାଆଁଳା ଭଉଣୀ ସିଏ। ତ ଏତେ କହିଲେ ଆଉ ଠିକ୍ ଅଛି ମୋ ଭିଡ଼ିଓ କର। ତ ଏଇଟା କ'ଣ ଆପଣମାନେ ସେଠୁ ତ କ'ଣ କଲେ ଛାନି ବୋଲି କହିଲେ, ମୁଁ ବୁଝିପାରିଲିନି କ'ଣ, ମାନେ ତାଙ୍କ ଏରିଆରେ କ'ଣ ତାଙ୍କ ଭାଷାରେ ତାକୁ ଛାନି ବୋଲି କୁହନ୍ତି, ଯେଉଁ ଧାନ ଆଦର ପୁରେଇବା ପାଇଁ। ତ ଆମ ସେଠି କ'ଣ କହନ୍ତି ମୋର ମନେ ପଡ଼ୁନି, ଯେଉଁ ଆପଣମାନେ ଜାଣିଥିବେ ନିଶ୍ଚିନ୍ତ କମେଣ୍ଟ କରି କହିବେ ଏଇଟାକୁ କ'ଣ ଗାଁରେ କହନ୍ତି। ତ ଆଗରୁ ତ ବର୍ତ୍ତମାନ ଏଇ ସିଷ୍ଟମ୍ ଥିଲା, ବର୍ତ୍ତମାନ ଆଉ ନାହିଁ। ଏବେ ସବୁ ଡୁଲି ହେଇଗଲାଣି ଆମର ଗାଁରେ, ସବୁ ଯେଉଁ ପାଲରେ ଡୁଲି କରୁଛନ୍ତି, ତା ଦେହରେ ସବୁ ଧାନ ପୁରଉଛନ୍ତି। ପ୍ରାୟତଃ ଧାନ ବିକି ଦେଉଛନ୍ତି, ବେଶୀ ଧାନ ରଖୁନାହାନ୍ତି। କିନ୍ତୁ ଏଠି ବିକ୍ରି କମ୍, ଏମାନେ ଏଇଭଳି ସବୁ ବାଗେଇକି ତାକୁ ସବୁ ଘରେ ସବୁ ରଖନ୍ତି ଧାନ ରଖିବା ପାଇଁ। ତ ଏଇଟାକୁ ଟିକେ ମୋତେ କମେଣ୍ଟ କରି କହିବେ ଏଇଟାକୁ କ'ଣ ଆମ ଗାଁରେ କହନ୍ତି। ତ ମୋର ଠିକ୍ ସେ ମନେ ପଡ଼ୁନି। ତ ଚାଲନ୍ତୁ ଆଗକୁ ଆଉ କ'ଣ ଅଛି ପୁଣି ଦେଖିବା। ଆଉ ଗୋଟେ ଦେଖିପାରୁଥିବେ ତାଙ୍କ ଯେଉଁ ସାଇଡ଼ ପିଣ୍ଡାରେ ରଖାହେଇଛି ପଛପଟେ ଯେଉଁ ଖଟିଆ। ତ ଏଠି ଘର ଘରକା ଭାଇ ସମସ୍ତଙ୍କର ଏଇ ଖଟିଆ, ଆଉ ବହୁତ ବଢ଼ିଆ ଲାଗେ। ଆମେ ଯେତେବେଳେ ମୁଁ ଆସେ ଗାଡ଼ି ରଖିକି ସେ ଖଟିଆରେ ଶୋଇପଡ଼େ, ବହୁତ ଭଲ ଲାଗେ। ଆଉ ଏଠି ସମସ୍ତେ ମାନେ ଏଇ ଖଟିଆ ସମସ୍ତଙ୍କ ଘରେ 2ଟା 3ଟା ଲେଖାଏଁ ଖଟିଆ ଥିବ। ଆଉ ଏଇ ଖଟିଆ ବି ଏଠି ବାଗେଇକି ଯଦି ଆପଣମାନେ ନେବାକୁ ଚାହାନ୍ତି ତାହେଲେ ବାଗେଇକି ନେଇପାରିବେ। ତ ପାଖାପାଖି 1000 1200 ଟଙ୍କା ପଡ଼ିଯାଉଛି ଏ ଖଟିଆ ଗୋଟେ।
ବାଗେଇକି ନେଲେ ଆଉ ଲାଷ୍ଟିଂ ବହୁତ ଏକଦମ ଶାଳ ପିଆଶାଳ କାଠରେ ଏମାନେ ବାଗେଇକି ଦିଅନ୍ତି। ଆପଣମାନଙ୍କୁ ଯେଉଁ କହୁଥିଲି ତାଙ୍କ ଘର ଜିନିଷଟା ଦେଖିପାରନ୍ତୁ, ତାଙ୍କର କାନ୍ଥ ସବୁ କେମିତି ନାଲି ଦେଖାଯାଉଛି, କେବଳ ସେଇ ମାଟିରେ ଏ କାନ୍ଥ ସବୁ ନିପା ହେଇଛି। ଆଉ ପୁରା ଏ କାନ୍ଥ ହେଉଛି ନାଲି, ମାନେ ପ୍ଲାଷ୍ଟର ହେଲା ଭଳିଆ। ଉପରେ ତାଙ୍କର ଆଜବେଷ୍ଟ ଛଣ ଛପର ନାହିଁ, ଟାଇଲ୍ ସବୁ ପଡ଼ିଛି, ଟାଇଲ୍। ଆଉ ଛୁଆ ସବୁ ଅଙ୍ଗନବାଡ଼ିରୁ ଛୁଟି ପାଇକି ଆସୁଛନ୍ତି। ଆଉ ଗୋଟେ ଛୋଟିଆ ଛୁଆଟି ଆପଣମାନଙ୍କୁ ମୁଁ ଦେଖେଇବି, ଏଠି ଦେଖିବେ ସେ କେମିତି ମାନେ ଡ୍ୟାନ୍ସ କରି କରିକା ଯିବ। ବହୁତ ଭଲ ଲାଗିଲା। ମୁଁ ସେ ଛୁଆକୁ ଚକୋଲେଟ୍ ଦିଟା ଦେଲି, ଆଉ ସେ ଖାଇକି ଗଲା। ଏଇ ଛୁଆଟି ଦେଖିବେ କେମିତି କ'ଣ, ଏଇ ଦେଖନ୍ତୁ କେମିତି ଡ୍ୟାନ୍ସ କରି କରି ଯାଉଛି। ବହୁତ ଭଲ ପିଲା। ଆଙ୍କ ଭାଷା ଆପଣମାନେ ଜମା ବୁଝିପାରିବେନି, ଆଙ୍କ ଭାଷା ଟିକେ ଅଲଗା ପ୍ରକାର ଅଛି। ତ ଆଉ କ'ଣ, ଚାଲନ୍ତୁ ଟିକେ ବୁଲିଦେବା। ଆଉ ସମୟ ତ ହେଇଗଲାଣି, ଆମେ ଯିବୁ। ମୋ ଗାଡ଼ି ବି ଲୋଡ଼୍ ସରିଗଲାଣି। ଆଉ ସେମାନେ ଫୋନ୍ କରିଥିଲେ ଯିବା ପାଇଁ, ମୁଁ ତ ଟେମ୍ପୁରେ ବସିକି ପଳେଇ ଆସିଥିଲି ଗାଁକୁ। ଆଉ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦେବି ଗାଁଟା ବୁଲେଇକି। ଆଉ ସେଠି ମୋର ଗାଡ଼ି ଲୋଡ଼୍ ସରିଗଲାଣି, ଆଉ ମୋତେ ଫୋନ୍ କରିଥିଲେ। ତ ମୁଁ ଏବେ ବାହାରୁଛି, ଏଇଟା ଲାଷ୍ଟ, ଆପଣମାନଙ୍କୁ ଟିକେ ଦେଖେଇଦେବି। ଆଉ ମୋ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ବହୁ ମାତ୍ରାରେ ସେୟାର କରିବେ। ୟା ପରେ ଯେଉଁ ଭିଡ଼ିଓଟି ଆପଣମାନଙ୍କୁ ଆସିବ ସିଏ ଏକଦମ ୟାଠୁ ଆହୁରି ଇଣ୍ଟରେଷ୍ଟିଂ ହେବ। ତ ନିଶ୍ଚିନ୍ତ ମୋ ପେଜ୍କୁ ଫଲୋ କରନ୍ତୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲ୍ ନାଁ ହେଉଛି ODM ବିଜୟ ରାଉତ। ରଖିଲି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଜୟ ହିନ୍ଦ। ତ ଆପଣମାନଙ୍କୁ ଏଇଠି ମୋତେ ବିଦାୟ ଦିଅନ୍ତୁ। ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର, ନମସ୍କାର, ଜୟ ଜଗନ୍ନାଥ।